हाय फ्रेंड्स, आमे ए लाइव ओडिया चैनल तरफ रु जेमिति सब गाँ मानक आपण मानक देखौछु। आज गोटे सुंदर गाँव रे आमे पहुँचु जार ना होची बालांगी। आमर जोकोडिया ब्रिज क्रॉस कला परे आपण माने जो नईकूल ब्राह्मणी नदी क्रॉस करके आसिबे, आमर ये होची नईकूल पट गाँ। आपण मानक सुंदर सुंदर भाव में केमिति चाष होउची, केमिति आम गाँव में सब रहउछन्ती आपण मानक देखेबु। आम सहित रुहंतु। आम गाँ मझे अच्छू आपण मैंने देखिपुट जो आमर ये बालांगी गाँ अष्टपरी बहुत फेमस, बहुत आड़ अष्टपरी दल सब आसती आमे जो जगार ढड़ा हो जगार आमर सुंदर अष्टपरी हुए जार नगर कीर्तन ठू आरंभ कर सबू जिन देखापी पखआख गाँव रू बहुत लोक ये एकाठी हमें अष्टपरी देखापी आई अष्टपरी घर कम चलती। आमर भाई जड़े से अष्टपरी घर कम कर एटा कौन पाई होची ए सब विषय कहे। हाँ भाई ना कहतु आ कौन पाई एटा होची? ए अष्टपरी आज्ञा होची ठाकुर कुंज तैयारी होची आ माने छामुंडिया ठाकुर तैयारी होची तैयारी होची छतपड़ी। ए अष्टपरी केबे हुए माने को मासे रे हमरो हरारी हुए हमरो दोल पूर्णिमा पण मान देखु जंदी। ए बालांगी गां रे हमरो सुंदर क्रिकेट खेल पिला माने खेलु जंदी आ बड़ होची ए जो स्टंप होची ये स्पेशल स्टंप अलग को दुकान रे मिले नी माने स्पेशल स्टंप बने की ताको खेलु चंदी। पिला तमो ना कोनो? रामचंद्र सेनापति। तमो ना? पवित्र नायक। पढ़ुच? हां। को क्लास रे? नवम। आमर जने पिला आमो सांगे रे अछंती ता से माने आमर इंग्लिश रे पोखत जा कोहंती से पिला को आमे तांको विषय रे पचारिबु से तांको विषय रे कहिबे ना कहिबे कोन कमिते पढ़ु चंदी कोन सब कहिबे। माय नेम इज आरित्रिका प्रियदर्शन खुंटिया। माय क्लास इज 2। आई एम रीड बुक्स इंग्लिश ओडिया सब कुछ मैं रीड करती हूं। एक स्टोरी स्टोरी कुछ सुना सकते हैं थोड़ा सा? हां तो छोटा सा स्टोरी है। हां सुना सकती हूं। हां हां एक कौवा था जो उसे प्यास लगी थी। उसने एक गड्ढा दिखा दिखा उसे, उसमें थोड़ा सा पानी था और वो उसने था उसका जो ये यहाँ होता है ना वो उस वो गलाया तो उसे उसका ठंड नहीं पाया, इसलिए उसने कंकड़ उसके अंदर डाला और वो पानी नहीं ऊपर आया और वो पी के चला गया। बहुत बहुत ताली ताली दिए दियो यार। बहुत सुंदर कथा कहते हैं। बालांगी गाँव में आम बुलू बुलू पिला सहित आपने देखुं आम जो चाष हो से चाष जगार पहुँचु आउ ये सामने देखुं आमर बंधाकोबी सेपटे पिज सेपटे पाने कौन से झुड़ुंग मंचा सब बंधाई आउ माकड़ माने भी देखुं माकड़ माने सब डियां डीं कर तड़ा हो सका जगुच्च ये माँ आम पाखे अच्छा ये तो आम पिला टू आमको सब देखी जानी ए माँ ना कह आगे ना कह जयंती विश्वाल आउ ये कोबी क्यारी आपण ए जा हो ये कोबी केते केते दिन रे बड़ हो जाए केते मास लागे? तीन मास भीतर बड़ हो जाए। देखु ये कोबी क्यारी ए माँ कर समस्ते बड़ कथा है आम गाँव रस्ते लगि जाती छोट पिला आरंभ करके छोट पिला आपण मैंने देखुं ये पिला माने भी ये चाषवास समस्ते मिशंती समस्ते मिसिकी ये काम करती। अच्छा आपण बापघर कौटी? मकुंदपुर। बापघर कथा मन पड़े? हाँ। मन पड़े ना शाशुघर को आसला बापघर भूली है ना बापघर के भूली हम बापघर कौन बेस मन पड़े बापघर बाप भाई भाज ये कथा मन अच्छा आपण जो बाघर होता आपण को चार पाँच जन धरिक गाड़ी की आनी ना आपड़ निजे पलि आ चार ना ए एबे जमी झील को खोजला बेलू जा गाड़ी बसी जाऊँ देख ला बेलू लोक आरवाक पड़ूनी सेमती नाला पा ढा भी दौले केमी हो जा मन को
କହୁଥିଲେ ଯେମିତି ମାଆ ତାଙ୍କ ଅନୁଭୂତି କଥା କହୁଥିଲେ। ଏ ଲାଇଭ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଯେମିତି କହିଲୁ ଏ ବାଲାଙ୍ଗୀ ଗାଁ ଏତେ ସୁନ୍ଦର ଗାଁ, ପରସ୍ପର ଭିତରେ ସ୍ନେହ ମମତା ଆଉ ଗୋଟେ ଭକ୍ତି ଭାବନା ଏ ଗାଁରୁ ଝରି ଉଠୁଛି। ଆପଣମାନଙ୍କୁ ପ୍ରଥମେ ଦେଖେଇଲୁ ଯେଉଁ ଅଷ୍ଟପ୍ରହରୀ ଜାଗା, ଆଉ ଏଇ ଗାଁ ଯେଉଁମାନଙ୍କ ପାଇଁ ଏତେ ସୁନ୍ଦର ହୋଇପାରିଛି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏତେ ସୁନ୍ଦର ରୂପ ନେଇଛି, ଯେଉଁ ଯୁବ ଭାଇମାନେ ଏଥିପାଇଁ ବହୁତ ଯୋଗଦାନ ଦେଇଛନ୍ତି, ସେଇ ଯୁବ ଭାଇଙ୍କ ଭିତରୁ ଜଣେ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ଲାଇଭ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ, ଆଉ ତାଙ୍କଠାରୁ ତାଙ୍କ ଗାଁ ବିଷୟରେ କିଛି ଶୁଣିବା। ତାଙ୍କ ନାଁ? ମୋ ନାଁ କମଳ ବିଶ୍ୱାଳ, ଡାକ ନାଁ ଚେମା। ଆଉ ଗାଁ ଗାଁ କେମିତି କ'ଣ ଆପଣଙ୍କର? ଗାଁ ନିଶ୍ଚିତ ଭାବରେ ଆମର ଏକଜୁଟ ଗାଁ, ସମସ୍ତେ ଗୋଟିଏ ମନ ଗୋଟିଏ ଚିତ୍ତରେ ସବୁକିଛି କାମ ଧନ୍ଦା କରନ୍ତି। ଗାଁ ଭିତରେ ଶାନ୍ତି ଶୃଙ୍ଖଳା, ଗାଁ ଭିତରେ ଶାନ୍ତି ଶୃଙ୍ଖଳା ଭରପୁର ଅଛି। ଏ ଗାଁର ଯେଉଁମାନେ ବଡ଼ ବଡ଼ ମୁରବୀ ଲୋକ ସେମାନଙ୍କୁ ସମ୍ମାନ ଦିଅନ୍ତି, ଯେ ଛୋଟ ଛୋଟ ପିଲାମାନେ ଏବଂ ବୟସ୍କ ଯୁବକମାନେ ଗ୍ରାମର ସମସ୍ତେ ଉଦ୍ୟୋଗୀ। ଆଉ ଏ ବର୍ଷ ମଧ୍ୟ ଗାଁ ସମସ୍ତେ ଏକଜୁଟ ହୋଇ ଆମର ଇଲେକ୍ସନ୍ କାର୍ଯ୍ୟକ୍ରମ ହୁଏ, ସେଥିରେ ପ୍ରତିଦ୍ୱନ୍ଦ୍ୱୀ ନକରି ଜଣେ ଜଣଙ୍କୁ ସିଲେକ୍ସନ୍ କରନ୍ତି। ଏ ବର୍ଷ ସେ ମୋତେ ସିଲେକ୍ସନ୍ କରିଛନ୍ତି। ଏଇଠି ଆମର ଛୋଟ ପିଲାମାନେ ସବୁ ଅଛନ୍ତି, ଗୋଟେ ପିଲାର ନାଁ ଶୁଣିବା। ତମ ନାଁ କ'ଣ? କ'ଣ? ଆପଣମାନେ ଜାଣନ୍ତି ଆମେ ଯେଉଁ ମେନ୍ ପରିବା, ଓଡ଼ିଶାର ମେନ୍ ପରିବା କହିବାକୁ ଗଲେ ଆଳୁ, ଯେକୌଣସି ତରକାରୀ ହଉ, ମାଛ ତରକାରୀ ହଉ, ଚିକେନ୍ ତରକାରୀ ହଉ, ସାଧା ତରକାରୀ ହଉ, ତାର ମୁଖ୍ୟ ହେଉଛି ଆଳୁ। ଏଇ ଦେଖୁଛନ୍ତି ଏ ଯେଉଁ ବାଗାନଟା, ଇଏ ପୁରା ଆଳୁ। ଆପଣମାନେ ଦେଖିଥିବେ ଆଳୁ, କିନ୍ତୁ ଆଳୁ ଗଛ କେଉଁଭଳି ଦେଖା ହୁଏ ବୋଧେ କେହି ଜାଣିନଥିବେ। ଇଏ ଯେଉଁ ଗାଁରେ ଆମେ ଅଛୁ, ଇଏ ଦେଖନ୍ତୁ, ଇଏ ଆଳୁ ଗଛ ସବୁ। ଆଉ ଆର ଭିତରେ ଆପଣମାନେ ଦେଖିପାରିବେ, ଏଇ ଦେଖୁଛନ୍ତି ଏ ଯେଉଁ ଗୋଟେ ମୁଁ ବାହାର କଲି, ଦେଖନ୍ତୁ ଏଇଭଳିଆ ଆଳୁ, ଇଏ ଆହୁରି ବଡ଼ ହେବ। ଇଏ ଗୋଟେ ବାହାର କରାହେଲା, କିନ୍ତୁ ଏଇଭଳିଆ ନୂଆ ଆଳୁ ଫଳେ। ଏ ଆଳୁ ବାଗାନ ଭିତରେ ଆମେ ଅଛୁ, ମାନେ ଯାହାକୁ କହନ୍ତି କୃଷି ପ୍ରଧାନ ଗାଁ ହିସାବରେ ଆମର ବାଲାଙ୍ଗୀ ପରିଚିତ। ଆଉ ଏଇଭଳି ଚାଷବାସ ଏଇମାନଙ୍କୁ ନେଇକି ଆମ ଗାଁ ଲୋକମାନେ ବଢ଼ନ୍ତି। ତିନି ମାସ ବା ତିନି ମାସ ପୁଷ ମାସରେ ଲଗା ହୁଏ, ମାଘ ମାସରେ ତଡ଼ା ହୁଏ। ପୁଷ ମାସରେ ଲଗା ହୁଏ ଆଉ ମାଘ ମାସରେ ତଡ଼ା ହୁଏ, ମାଘ ଫଗୁଣରେ ତଡ଼ା ହୁଏ, ମାଘ ଫଗୁଣରେ ତଡ଼ା ହୁଏ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ମନ୍ଦିର ଆମର ହେଲାଣି 7 ବର୍ଷ ହେଲାଣି। ନାଁ କୁହନ୍ତୁ ଆପଣ? ନାଁ ନାଁ ଅନନ୍ତ ଖୁଣ୍ଟିଆ। ଖୁଣ୍ଟିଆ, ଏ ମନ୍ଦିର କେତେ ବର୍ଷ ହେଲାଣି? 7 ବର୍ଷ ହେଲାଣି। ଆଉ ପୂଜାପାଠ ଏଠି ହେଉଛି? ପୂଜାପାଠ ଚାଲୁଛି, ସବୁ ବଜାର ହେଉଛି, ଆମର କାର୍ତ୍ତିକ ପୁନିରେ ଏଠି ଚାଲିଛି, ଗଜ ବସୁଛି, ଆଉ ଏମିତି ସବୁ ବଡ଼ ଆକାରରେ ହେଉଛି ଆଉ। ଜାଗୃତ ଅଷ୍ଟପ୍ରହରୀ ଏଠି ହେଉଛି, ଗୋଟେ ଅଷ୍ଟପ୍ରହରୀ ଏଠି ହେଉଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଇଏ ହେଉଛି ଗାଁର ପରିବେଶ ଆପଣମାନଙ୍କୁ ଦେଖେଇଲୁ। ଏବେ ଆମେ ଦେଖେଇବୁ ଆପଣମାନଙ୍କୁ, ଯେମିତି ଦେଖାଉଥିଲୁ ଆମର ଦାନଗଦୀ ହାଟ, ଯେଉଁ ଜଖପୁରା ହାଟ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ଯେଉଁ ଚାଷବାସ ଦେଖୁଥିଲେ, ଯେଉଁ ପନିପରିବା ଦେଖୁଥିଲେ, ସେଇ ପନିପରିବା ଆପଣମାନଙ୍କୁ ଆମେ ତାଜା ଭାବରେ ଦେଖେଇବୁ କେମିତି ଲଗା ହେଉଛି। ଆଉ ଆପଣଙ୍କୁ ଏବେ ଜଣେ ଭାଇଙ୍କୁ ପରିଚୟ କରାଉଛୁ, ଯାହାକୁ ଆପଣମାନେ ଆମ ଭିଡ଼ିଓରେ ଆଗରୁ ଦେଖିଥିଲେ। ନାଁ କ'ଣ, କେଉଁଠୁ ଆସିଛନ୍ତି? ବାରଡାଙ୍ଗୀ। ମୋ ମାମୁଁର ଗାଁ ଲେଙ୍କାଘର। ଆଉ କିନ୍ତୁ ଦେଖିଥିଲେ ସେ ହାଟରେ ଦେଖିଥିଲେ, ଯେତେବେଳେ ପରିବା ବିକ୍ରି କରୁଥିଲେ ଆମର ଯେଉଁ ଜଖପୁରା ହାଟର ସୁଟିଂ ହେଇଥିଲା, ଏ ଭାଇ କୋବି ଧରିକି ବିକ୍ରି କରୁଥିଲେ ଆଉ ପରିବା ଧରିକି ବିକ୍ରି କରୁଥିଲେ। ଆମେ ଆପଣମାନଙ୍କୁ କହିଥିଲୁ ଯେ ସେ ବାଡ଼ିର ପରିବା ଆଣିକି ପୁରା ତାଜା ପରିବା ବିକ୍ରି କରୁଛନ୍ତି, ତାହାର ଆପଣମାନଙ୍କୁ ପ୍ରୁଫ୍ ଆମେ ଦେଉଛୁ। ସେ ତାଙ୍କ ନିଜ ବାଡ଼ିରେ ଅଛନ୍ତି, ଛିଡ଼ା ହେଇଛନ୍ତି, ଆଉ ତାଙ୍କରି ବାଡ଼ିରେ ଆମେ ସୁଟିଂ କରୁଛୁ। ଆଉ ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ କୋବି ବାଡ଼ିରେ ଅଛୁ, ଏ ଯେଉଁ ପାଖ ଆଖ ପରିବା ଦେଖୁଛନ୍ତି। ହଁ କୁହନ୍ତୁ ଭାଇ, ଏ କୋବି ଚାଷ ଆପଣଙ୍କର କରୁଛନ୍ତି ନା? ଆଜ୍ଞା। ଆଉ ଏ ପାଖ ଆଖ ପରିବା ସବୁ କ'ଣ କ'ଣ ଲାଗିଛି? ସବୁ ଚାଷ ଝୁଡ଼ଙ୍ଗ ଲାଗିଛି, ବିରି ବୁଣା ହେଇଛି, ସେପଟରେ ଇଏ ଲାଗିଛି, କାକୁଡ଼ି ଲାଗିଛି, ଏପଟରେ ଲଙ୍କା ଲାଗିଛି, ମୋତେ ମଟର ଚଣା ବି ଲାଗିଛି, ପାଖାପାଖ ସବୁ ଚାଷୀ ଭାଇମାନେ ସବୁ କରୁଛନ୍ତି ଆଉ। ହଁ ହଁ, ଦେଖ ଆପଣଙ୍କୁ କହିଥିଲୁ ଆମେ ହାଟରେ ଯେଉଁ ତାଜା ପରିବା ଆପଣମାନେ ଦେଖୁଛନ୍ତି, ସେ ତାଜା ପରିବାରେ ଭାଇ ନିଜର ପରିଚୟ ଦେଇକି, ଜଖପୁରା ହାଟର ଯେଉଁ ପରିଚୟ ଦେଇକି ସେ ତାଙ୍କ ପରିବା ସବୁ ଦେଖେଇଥିଲେ। ଆମେ ଏବେ ତାଙ୍କ ବାଡ଼ିରେ ପହଞ୍ଚିକି ତାଙ୍କୁ ଦେଖାଉଛୁ ସେ କେଉଁଭଳିଆ ଚାଷ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜ୍ଞା ବୁଝିପାରିଲ? ଇଏ ଯିଏ କାନରେ କହିବେ ଥରେ ଶୁଣିବ, ଦୁଇ ଥର ପଚାରିବନି, ଆଉ ଏଇଠିକି ସେ କଥାଟା ଆସିବା ଦରକାର।
ଚୁମୁକି କୁହା ହେଇଥିଲା? କଣ କୁହା ହେଇଥିଲା? ବାଡ଼ି ବାଇଗଣ। ବାଡ଼ି ବାଇଗଣ ଆ ଭିତରେ ନା ଆ ଭିତରେ ନିଜ ନାଁ କିଏ କହିଦେଲା? ଚୁମୁକି କାହା ନାଁ ଅଛି କି? ହଉ ଆଉ ଗୋଟେ ଟ୍ରାଏ କରିବା। ଆସ୍ତେ ଆସ୍ତେ କୁହ, ଦେଖିବା କଥାଟା ଆସୁଛି କି ନାହିଁ। ଆମ ଘର ପରିବା ହେଇଥିଲା। ଆମ କୁହା ହେଇଥିଲା କ'ଣ? ଆମ ଘର ପରିବା କୁହା ହେଇଥିଲା, କିନ୍ତୁ ହେଲା କ'ଣ? ନାଇଁ ତମେ କ'ଣ କହିଲ? ଆମ ଘର ଆସି ହେଲା ମୋ ପରିବାର। ଶୁଣ, ଚେଞ୍ଜ କିଏ କଲା? ନାଇଁ ନାଇଁ ସେମିତି କହିହବନି। ଏଇଭଳିଆ ଏଇ ତମେ ଯେମିତି ଜଣେ କହିଲା ପରେ ସେ ଦଶଟା କଥା ଗଲା ପରେ ଚେଞ୍ଜ ହେଇଯାଉନି। ତମେ ଗାଁ ଗହଳିରେ ଯେଉଁ କଥା ସବୁ ଶୁଣୁଛ ସେଇଭଳିଆ ଚେଞ୍ଜ ହେଇଯାଏ। ଯଦି କୌଣସି ଜାଗାରେ ଘଟଣାଟେ ଘଟିଛି ତମେ ଛୁଆମାନେ ଶୁଣୁଛ, ତାକୁ କହିବ ନାହିଁ ଯଦି ନ ଦେଖିଛ, ବୁଝିହେଲା? ନହେଲେ ସେଇ କଥାଟା ମିଛ ବି ହେଇପାରେ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ନା ନା କ'ଣ? ନା ମୋର କପିଳଚନ୍ଦ୍ର ଖୁଣ୍ଟିଆ। ଆଚ୍ଛା, ଆପଣଙ୍କର ଏ ଗାଁରେ ଅଷ୍ଟପ୍ରହରୀ ଯେଉଁ ହୁଏ, ଏ ଅଷ୍ଟପ୍ରହରୀ ଶାନ୍ତି ଶୃଙ୍ଖଳା ସହିତ ହୁଏ? ପୁରା ଶାନ୍ତି ଶୃଙ୍ଖଳା। ଆଚ୍ଛା, ଜଣକୁ ଦାୟିତ୍ୱ ଦେଇଦିଅଁ, ସିଏ ତାଙ୍କର ଯାଇକି ଯୋଗାଯୋଗ କରିକି ଅଷ୍ଟପ୍ରହରୀ ପାଞ୍ଚ ତିନି ଦିନ ହୁଏ। ଏବେ ଆମେ ଛିଡ଼ା ହେଇଛୁ, ଦେଖନ୍ତୁ ଇଏ ହେଉଛି ଲେଉଟିଆ ଶାଗ କିଆରୀ। ଆଉ ଏ ଶାଗ କିଆରୀରେ ଆମର ଚାଷୀ ଭାଇ ବି ଅଛନ୍ତି, ଆପଣମାନେ ଦେଖାଉଥିଲେ ତାଜା ପରିବା। ତା ସହିତ ଇଏ ହେଉଛି ଗୋଟେ ଖାସ୍ ଶାଗ, ଯାହା ବିଷୟରେ ଆମର ଭାଇ ଯିଏ ଚାଷ କରୁଛନ୍ତି ସେ କହିବେ। ଇଏ ତ ଆମର ନେଉଟିଆ ଶାଗ, ୟାକୁ କାଟିବୁ, ଛେକକୁ ଛେକ କାଟିବୁ, ତାକୁ ଫେର ପାଣି ଦେଲେ କି ସାର ଟିକେ ପକାଇଲେ ଫେର ସିଏ ପୁଣି ବଢ଼ିବ। 8 ଦିନ 15 ଦିନ ଥରେ ଲେଖାଏଁ, ମାନେ 15 ଦିନ ମେନ୍। ହଁ, 15 ଦିନ ଭିତରେ ତାକୁ କାଟିବୁ, ନେଇକି ବିକ୍ରି କରିବୁ ଯେତିକି ହେଲା। ଆଉ ତାପରେ ଆମର ଫେର ପାଣି ଆଉ ସାର ଟିକେ ଦେଲେ ଫେର କାଟିବୁ, ଇଏ କରିବୁ। ଆଉ ବେଶୀ ଯଦି ବଡ଼ ବଡ଼ ଏଇ ଟାଇପ୍ର ହେଇଗଲା, ତାକୁ ମଞ୍ଜି ଛାଡ଼ିଦେବୁ, ଆଉ କାଟିବୁନୁ, ମଞ୍ଜି ଛାଡ଼ିଦେବୁ। ମଞ୍ଜି ଯାହା ହେଲା ତାକୁ ନେଇକି ଅମଳ କରିକି ବାଲାଙ୍ଗି ଗାଁରେ ବୁଲୁଛି। ଯେମିତି କହୁଥିଲି ଆମର ଏ ମାମୁଁ ଘର, ଇଏ ଅଜା, ଆମର ମାମା, ଏସବୁ ପିଲାମାନେ ସବୁ ଅଛନ୍ତି ଏଠି ଆଗକୁ ଆସ। ଆଉ ପିଲାମାନେ ଅଛନ୍ତି, ଆଉ ଅଜା ଟିକେ ଆମର ଟିକେ ମନ ତାଙ୍କର ଦୁଃଖ ଅଛି ଅବଶ୍ୟ, ଯାହା ଦୁଃଖ ଆପଣମାନଙ୍କର ପ୍ରଭୁଙ୍କର ଲୀଳା ଅଛି, ସେଥିରେ ଆଉ କ'ଣ କରିବା। ଏ ଅଜା ମାମା ଆମର ବହୁତ ବହୁତ ଉଚ୍ଚକୋଟୀର, ଏ ଗାଁ ପାଇଁ ବହୁତ ଶାନ୍ତ ଶିଷ୍ଟ ସରଳ, ଗାଁ ପାଇଁ ବହୁତ ଅବଦାନ ଅଛି ଆମ ଅଜା ମାମା। ହଁ, ଇଏ ଯେଉଁ ବାଇଗଣ ଦେଖୁଛନ୍ତି ଆପଣ, ବାଇଗଣ ଆମେ ତୋଳିଲୁ, ବାଇଗଣ ବିଷୟରେ ଭାଇ ଆମର ଚାଷ ବି କରୁଛନ୍ତି, ଭାଇ କହିବେ। ହଁ, କି ବାଇଗଣ ଏଇଟା? ଏଇଟା ହେଉଛି ତାର ନାଁ ହେଉଛି ଅଙ୍କିତା ବାଇଗଣ। ଅଙ୍କିତା ତା ନାଁ, ମଞ୍ଜି ନାଁ, କିନ୍ତୁ ଏଇଟା ଗୋଲେଇ ସାଇଜ ଭେଲୁଆ ବାଇଗଣ, ଆମ ହିସାବରେ ଆମେ ଭେଲୁଆ। ଆଉ ଏଇଟା କେମିତି କ'ଣ ରେଟ୍ରେ ବିକ୍ରି ହୁଏ? ଇଏ ରେଟ୍ ଇଏ ବଜାର ଉପରେ ଏଇ ଜିନିଷଟା ଗୋଲିଆଟା ଭଲ ରେଟ୍ ବିକ୍ରି ହୁଏ, ଟିକେ ସବୁ ବାଇଗଣଠୁ ଏଇଟା ଉଞ୍ଚା ରେଟ୍ ବିକ୍ରି ହୁଏ, କିନ୍ତୁ ଆର ଫଳ ଟିକେ କମ୍, କିନ୍ତୁ ସାଇଜ ପୁରା ବହୁତ ବଡ଼। ଖାଇବାକୁ ଟେଷ୍ଟ ଲାଗେ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଇଏ। ଆଉ ଏଇଟା ଏ ବାଇଗଣ ତ ମେନ୍ ହେଉଛି ଔଷଧ, ଔଷଧ ମାରି ମାରି ବହୁତ ପଇସା ଖର୍ଚ୍ଚ, କିନ୍ତୁ ଅଧିକ ପଇସା ଖର୍ଚ୍ଚ ହୁଏ ବାଇଗଣରେ, କାହିଁକିନା ଔଷଧ ନ ମାରିଲେ ସେ ପୋକ ସବୁ ଲାଗିଯିବେ। ଆଏ କିନ୍ତୁ ଏ ବାଇଗଣ ତ ଭଲ, ଆମର ଏଇ ବାଇଗଣ ଏବେ ଚାଲିଛି ଲଗା, ଏଇଖଣି ଟିକେ ଭଲ ହେଉଛି। ଗତ ବର୍ଷ ଲଗାଇଥିଲୁ କିନ୍ତୁ ସବୁ ମରିଗଲା, କିନ୍ତୁ ଏବର୍ଷ ମରା କିଛି ଇଏ ହେଇନାହିଁ, ଜିନିଷ ଠିକ୍ ଅଛି, ସେମିତି ଯାହା ଇଏ ହେଉଛି ଆଉ। ଏବେ ତ ରେଟ୍ ଅଛି ଭଲ ଆଉ। ଆମେ ବାଲାଙ୍ଗି ଗାଁରେ ବୁଲିଲା ପରେ ଆମ ମାମୁଁ ଘରେ ଦେଖନ୍ତୁ ବଢ଼ା ହେଲାଣି ସବୁ, ମାଇଁ ଆମର ବଡ଼ ମାଇଁ ନେଇକି ଆସୁଛନ୍ତି ଖାଇବା। ଇଏ ଭାତ ବଢ଼ା ହେଲା, ଡାଲି ବଢ଼ା ହେଲା, ଇଏ ଆସିବ ସବୁ ଆପଣଙ୍କୁ ଦେଖାଇବୁ ଭେରାଇଟ, ଯାହା ସବୁ ଗାଁ ବୁଲିକି ଆମେ ଏବେ ଖାଇବାକୁ ବସିଛୁ। ଆ ପରେ ପିଲାମାନଙ୍କର ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖୁଥିବେ ସବୁ ଆସୁଛି ଆସ୍ତେ ଆସ୍ତେ। ଆମେ ଆମର ତାକୁ ଗୋଳାଗୋଳି କରିକି ଆରମ୍ଭ କରିବା ଆସ୍ତେ ଆସ୍ତେ, କାରଣ ଟାଇମ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି। ହଁ।
और जो गर्विदा है उसको ताले तू।